କଥାକାର ଅଡ଼ିଓ ବୁକ୍ସର ଷାଠିଏତମ ପ୍ରସ୍ତୁତି ସଚି ରାଉତରାୟଙ୍କର କ୍ଷୁଦ୍ରଗଳ୍ପ ସହସ୍ର ଶଯ୍ୟା ନାୟିକା ଆପଣଙ୍କ ଚ୍ୟାନେଲ ନେଇ ଆସେ ସୁନାମଧନ୍ୟ ଲେଖକ ଓ ଲେଖିକାମାନଙ୍କର ବହୁ ଲୋକପ୍ରିୟ କାହାଣୀ ପ୍ରତି ସପ୍ତାହରେ ସଚିଦାନନ୍ଦ ରାଉତରାୟଙ୍କର ଜନ୍ମ ଉଣେଇଶହ ଷୋହଳ ମସିହାରେ ଖୋର୍ଦ୍ଧା ଅନ୍ତର୍ଗତ ଗୁରୁଜଙ୍ଗ ଗାଁରେ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରବାଦ ପୁରୁଷ ଓ ମହାକବି ସଚି ରାଉତରାୟ ଏକଧାରାରେ ଜଣେ ପ୍ରଗତିଶୀଳ ଆଧୁନିକ କବି ବଳିଷ୍ଠ ସମାଲୋଚକ ପ୍ରାବନ୍ଧିକ ଉପନ୍ୟାସକାର ଓ ବିଶିଷ୍ଟ କଥାକାର ସେ ପନ୍ଦର ବର୍ଷ ବୟସରୁ ସାହିତ୍ୟ ରଚନା ଆରମ୍ଭ କରିଥିଲେ ସେ ପ୍ରାୟ ପଞ୍ଚସ୍ତରୀ ବର୍ଷ ଧରି ସାହିତ୍ୟ ସାଧନା କରିଥିଲେ ତାଙ୍କ ରଚନା ସମୂହ ମୁଖ୍ୟତଃ ସାମ୍ରାଜ୍ୟବାଦ ଫାଶିବାଦ ଓ ବିଶ୍ୱଯୁଦ୍ଧ ବିରୁଦ୍ଧରେ ଓଡ଼ିଆ ସାହିତ୍ୟରେ ଅତ୍ୟାଧୁନିକତାର ପ୍ରବର୍ତ୍ତନର ଶ୍ରେୟ ସଚି ରାଉତରାୟଙ୍କୁ ଦିଆଯାଏ ଓଡ଼ିଆ ଓ ଇଂରାଜୀ ଭାଷାରେ ସେ ଚାଳିଶରୁ ଅଧିକ ପୁସ୍ତକ ରଚନା କରିଛନ୍ତି ତାଙ୍କର କିଛି ଉପନ୍ୟାସ ହେଲା ଚିତ୍ରଗ୍ରୀବ ଓ ସାଗର ତଳର ଢେଉ ତାଙ୍କର ଲୋକପ୍ରିୟ କ୍ଷୁଦ୍ରଗଳ୍ପ ଭିତରୁ କିଛି ହେଲା ମଶାଣିର ଫୁଲ ମଲାକଇଁ ରାଜା ପୁଅ ଏବଂ ଆଙ୍ଗୁଠି ତାଙ୍କର ସାହିତ୍ୟ ପାଇଁ ସେ ଉଣେଇଶହ ଛୟାଅଶୀ ମସିହାରେ ଭାରତ ସରକାରଙ୍କଠାରୁ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଏହା ବ୍ୟତୀତ ଉଣେଇଶହ ବାଷଠି ମସିହାରେ ପଦ୍ମଶ୍ରୀ ଉଣେଇଶହ ତେଷଠି ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ଉଣେଇଶହ ଚଉରନ୍ବେ ମସିହାରେ ଉତ୍କଳ ରତ୍ନ ସମ୍ମାନରେ ଅଳଙ୍କୃତ ହୋଇଥିଲେ ଆଜିର କାହାଣୀ ପ୍ରସ୍ତୁତ କରିଛନ୍ତି ମୀରା ଦାସ ଆସନ୍ତୁ ଶୁଣିବା ମୀରାଙ୍କର ପ୍ରଭାବଶାଳୀ ସ୍ୱରରେ ସଚି ରାଉତରାୟଙ୍କର କ୍ଷୁଦ୍ରଗଳ୍ପ ସହସ୍ର ଶଯ୍ୟା ନାୟିକା ଆକାଶରେ ଚାନ୍ଦ ଉଠିଛି ଶ୍ରାବଣ ବିରଳର ଜୋତ୍ସ୍ନାର କ୍ୱଚିତ ଦୀପ୍ତିର ଝାପ୍ସା ଛାୟା ପଥଟା ଅଧେ ଦେଖାଯାଉଛି ଅଧେ ଦିଶୁନାହିଁ ବେଳେବେଳେ ମୌସୁମୀର ଆଦ୍ର କୁଞ୍ଚିତ କମ୍ପନରେ ଜଳୀୟ ବାଷ୍କର ଉଷ୍ମ ଆନ୍ତରିକତା ଭାସି ଆସି ମଣିଷର ହାଡ଼ ଭିତରେ ସୃଷ୍ଟି କରୁଛି ଅସଂଖ୍ୟ ମହୁମାଛିର ଅନୁଚାରିତ ଅଭିଯୋଗ ଓଦା ମାଟିର ହାଲୁକା ଗନ୍ଧରେ ମିଶି ରହିଛି ଶସ୍ୟ କ୍ଷେତ୍ରର ମସୃଣ ଶୈଶବ ଆଉ ଦୂର ଅରଣ୍ୟାନୀର ଦେହା ହୀତ ତରୁଣ ସବୁଜର ତଳେ ଭିରୁ ଜହ୍ନର କ୍ଲାନ୍ତ କାତର ମିନତି ବିରୁଦ୍ଧରେ ପ୍ରତିବାଦ ଜଣାଇ ଚାରିଆଡ଼େ ରାଜତ୍ୱ କରୁଛି ବର୍ଷାର ରୁକ୍ଷ ଅଭିନୀତ ଆଭିଜାତ୍ୟ ଆଉ ଟ୍ରଫିକର ଆପୋଷହୀନ ଅନୁରୂପର ପୌରୁଷ ଏହା ହିଁ ହେଲା ସେଦିନର ବ୍ୟାକ୍ଗ୍ରାଉଣ୍ଡ ମିନାକ୍ଷୀର ଅଶାନ୍ତ ଯୌବନ ଉପରେ ଜମି ରହିଛି ସତଯୁଗର ତନ୍ଦ୍ରା ସରୋବରର ସ୍ଥିର ଜଳ ଶଯ୍ୟା ଉପରେ ବସିଥାଏ ଯେମିତି ପଳାତକ ସଞ୍ଜର ଛାଇ ତା'ର ଏଇ ଖଞ୍ଜ ସ୍ଥାବିରତାର ଜନ୍ମ ଶ୍ରାବଣ ରାତିର ଗୁପ୍ତ ଜରୟୁରୁ ନୁହେଁ ଏହାହିଁ ତାର ମୂଳ ପ୍ରକୃତି ଏହା ହିଁ ତାର ପ୍ରାଣ ଧାରାର ସନାତନ ଆଦିମ ଉତ୍ସ ତଥାପି ତାର ଯୌବନର ନିଦ୍ରା ଆଜି ଭାଜିଛି ଐରାବତର ଦନ୍ତାଘାତରେ ସୁରଭଙ୍ଗାର ମୋହନିଦ୍ରା ହଠାତ୍ ଯେମିତି ଏକ ଆଶ୍ଚର୍ଯ୍ୟ ଆକସ୍ମିକତାରେ ଦିନେ ଭାଙ୍ଗି ଯାଇଥିଲା ଆଖି ମଳି ମଳି ହାଇ ଉପରେ ହାଇ ମାରି ମାରି ତା'ର ଯୌବନ ଆଜି ଚାହିଁ ରହିଛି ଆକାଶର ଜୀବନ୍ତ ବିସ୍ତୃତି ଆଡ଼କୁ ଯେଉଁଠି ରଙ୍ଗର ଝରଣା ଅବିଶ୍ରାନ୍ତ ଗତିରେ ଧାଇଁ ଧାଇଁ ଶେଷରେ ହଜିଯାଇଛି କଳା ମେଘର କରୁଣ ଅନାହତ ଗାମ୍ଭୀର୍ଯ୍ୟରେ ବହୁ ଶତାବ୍ଦୀର ଅବିଚ୍ଛିନ୍ନ ତନ୍ଦ୍ରାର ତପସ୍ୟା ପରେ ମୀନାକ୍ଷୀ ଆଜି ପ୍ରଥମେ ଆଖି ଖୋଲି ଦେଖିଛି ଯେ ଏଇ ଆଖି ଖୋଲିବାର ଗୋଟିଏ ପଲକରେ ସେ ଅନେକ ଦୂର ଆଗେଇ ଯାଇଛି ତା ପଛରେ ପଡ଼ି ରହିଛି ତା'ର ମନ୍ଥର ମୁର୍ମୁଷୁ ସଂସାର ତାର ସ୍ୱାମୀ ପୁତ୍ର ଘର କରଣା ଆଉ କେଉଁ ପ୍ରଗତିହାସିକ ସରିସ୍ରୂପ ପରି ତା'ର ଅତି ପରିଚିତ ଅତି କାୟ ଦୈନନ୍ଦିନ ସେ ଏହି ସମସ୍ତଙ୍କୁ ସହଜ ଉପାୟରେ ପାର ହୋଇ ଆସିଛି ତା ଅନ୍ତରରେ ବାଜୁଛି ଆଜି ଅତିକ୍ରମର ଛନ୍ଦ ତା ଆଖିରେ ନାଚୁଛି ଆଜି ଉଷ୍ମ ଆକାଂକ୍ଷାର ବିରାମହୀନ ବେପରୁଆ ଢେଉ ଉପରେ ଚାନ୍ଦର ରୁଗ୍ଣ ହସି ତଳେ ଓଦା ମାଟିର ସୁରଭିତ ରୋମାଞ୍ଚ ଏ ଦୁହିଁଙ୍କ ଭିତରେ ବିନିମୟର ସଂକ୍ଷିପ୍ତ ସୁଯୋଗ ରଚନା କରି ଝରି ପଡ଼ୁଛି ପ୍ରଥମ ଜୁଲାଇର ଶ୍ୟାମଳ ସମାରୋହ ବର୍ଷାର ଭଦ୍ର ମେଦୁର ବ୍ୟକ୍ତିତ୍ୱ ଏହା ହିଁ ହେଲା ସେଦିନର ଭିତର ବାହାରର ପରିସ୍ଥିତି ହଠାତ୍ ମିନାକ୍ଷୀ କହିଲା ମୁଁ ମୀନାକ୍ଷୀ ନୁହେଁ ମୁଁ ତୁମର ସିପ୍ରା ହଜାର ବର୍ଷ ତଳର ମୁଁ ତୁମର ସେଇ ଅତି ପୁରାତନ ଅତି ପରିଚିତ ସିପ୍ରା ମୋତେ ବିଶ୍ୱାସ କର ମିନାକ୍ଷୀର ଅକାଳ ମୃତ୍ୟୁର ପ୍ରତିଶୋଧ ନେଇଛି ଆଜି ସିପ୍ରାର ଅସମୟ ପୁନର୍ଜନ୍ମ ମୁଁ ମୋର ସେଇ ବନ୍ୟ ଆଦିମ ବର୍ବରତାରେ ପୁନରାୟ ପ୍ରତିଷ୍ଠିତ ହେବାକୁ ଚାହେଁ ସେ ଦିନର ମୁଁ ଓ ଆଜିର ମୁଁ ଭିତରେ ଯାହା କିଛି ବ୍ୟବଧାନ ରହିଯାଇଛି ମୁଁ ତାକୁ ଉତ୍ତୀର୍ଣ୍ଣ ହେବାକୁ ଇଚ୍ଛା କରେ ହଠାତ୍ ମୋର ମନେ ପଡ଼ିଲା ଆଉ ଅତ୍ୟନ୍ତ ବେଦନାର ସହିତ ମନେ ପଡ଼ିଲା ଯେ ବହୁ ବର୍ଷ ତଳେ ଦିନେ ମିନାକ୍ଷୀର ଜନ୍ମବାସରେ ମୁଁ ସିପ୍ରା ବୋଲି ଅତ୍ୟନ୍ତ ଗୋପନରେ ତା'ର ନାମକରଣ କରିଥିଲି ଜନ୍ମ ଉତ୍ସବରେ ଅବିଶ୍ରାନ୍ତ କଳହରୋଳ ଭିତରେ ମୁଁ ସେଦିନ ତାକୁ କରିଡ଼ରର ଗୋଟିଏ ନିବୃତ୍ତ କୋଣକୁ ଟାଣି ନେଇ ତା କାନରେ ଛୁପ୍ ଛୁପ୍ କରି ଡାକିଥିଲି ଶିବ୍ରା ତାହା ମୋର ଏକାନ୍ତ ଦିଆ ନାମ ସେହି ଛୋଟ ନାଁଟି ଭିତରେ ମୁଁ ସ୍ଥାପନ କରିଥିଲି ମୋତେ ଅଦ୍ଵିତୀୟ କରି ରଖି ଆସିଥିଲି ମୋ ଆହତ ଆତ୍ମାର କ୍ଷତ ବିକ୍ଷତ ରକ୍ତାକ୍ତ ସ୍ୱାକ୍ଷର ଆଉ ମୋର ଉଦାର ବ୍ୟକ୍ତିତ୍ୱର ଅକୃପଣ ଅକୃତ୍ରିମ ପରିଚୟ ଆଜି ସିପ୍ରା ଫେରିଆସିଛି କିନ୍ତୁ ମିନାକ୍ଷୀ ତ ମରିନାହିଁ ସେ ବି ଅଛି ଏ ଦୁହିଁକି ମୋତେ ମାନିବାକୁ ହିଁ ହେବ ଏ ଦୁଇଟି ଯାକ ବ୍ୟକ୍ତିତ୍ୱ ମୋତେ ଗ୍ରହଣ କରିବାକୁ ହିଁ ପଡ଼ିବ ମୁଁ କହିଲି ସିପ୍ରା ତୁମେ ଫେରିଆସିଛ ଭଲ କଥା କିନ୍ତୁ ଏ ସିପ୍ରା ସିପ୍ରା ନଦୀର ସ୍ଥିର ତଟଭୂମି ନୁହେଁ ଏହା ଦିଗନ୍ତ ପ୍ରସାରୀ କ୍ଷୁରଧାରା ଜଳସ୍ରୋତ ସମସ୍ତଙ୍କୁ ସେ ନିଜ ବକ୍ଷରେ ସ୍ଥାନ ଦେଇଛି ସମସ୍ତଙ୍କର ଉଦାର ଛାଇକୁ ସେ ନିଜର ଚଳମାନ ବୁକୁରେ ଧରି ନବନବ ସୌନ୍ଦର୍ଯ୍ୟରେ ଛବିଳ ଓ ସଚିତ୍ର ହୋଇ ଉଠିଛି ଏହା ହିଁ ତାର ବ୍ୟକ୍ତିତ୍ୱର ରହସ୍ୟ ଏହା ହିଁ ତାର ଗତିକ୍ରମର ବିଶେଷତ୍ୱ ନିର୍ଝରର ସ୍ୱପ୍ନ ଆଜି ଭାଙ୍ଗିଛି ମିନାକ୍ଷୀ ସେ ଆଜି ଅଜଣା ଓ ଆବିଷ୍କାରରେ ନିଜକୁ ଜାଣିବାକୁ ଚାହୁଁଛି ତାର ସୀମା ନାହିଁ ତଟ ନାହିଁ କିଛି ନାହିଁ ଅଥଚ ସବୁ ତାର ଦିନେ ଥିଲା ଓ ସବୁ ତାର ଚିରଦିନ ରହିଥିବ କିନ୍ତୁ ସେ ସବୁକୁ ସହଜରେ ଅତିକ୍ରମ କରି ଆସିଛି ଆଉ ସେସବୁକୁ ସେ ଅଧିକତର ସହଜରେ ଏଣିକି ଅତିକ୍ରମ କରିଯିବ ମୀନାକ୍ଷୀ କିଛି ବୁଝିଲା ନାହିଁ ମୋ କଥାର ଭୟାବହ ଇଙ୍ଗିତ ସେ ଜମା ଧରିପାରିଲା ନାହିଁ ସେ ମୋତେ ଚାହିଁଲା ମୋ ଚାହାଣୀର ସମସ୍ତ ଗୋପନୀୟ ଆଶଙ୍କା ତା'ର ଦୃଷ୍ଟି ପ୍ରଦୀପର ମର୍ମ ଭେଦୀ ତରଙ୍ଗରେ ଧରା ପଡ଼ିଗଲା ପୁଣି ଧୋଇ ହୋଇଗଲା ସେ ହସିବାକୁ ଆରମ୍ଭ କରି କହିଲା ଆରେ ମୋତେ ବିଶ୍ୱାସ କର ମୁଁ ଫେରି ଆସିଛି ମୁଁ ତୁମର ତା ହସରେ ପ୍ରତ୍ୟୟ ନଥିଲା ଥିଲା ସର୍ବପକ୍ଷ କ୍ଷୁଦା ସର୍ବବ୍ୟାପୀ ଆନନ୍ଦ ଆଉ ଥିଲା ଗୋଟାଏ ସର୍ବଜୟୀ ଭୟଙ୍କର ସୌନ୍ଦର୍ଯ୍ୟ ଘାତଚନ୍ଦ୍ରର ନଷ୍ଟ ଲାବଣ୍ୟ ପରି ତା ଭିତରେ ଯୁଗ ଯୁଗାନ୍ତରର ସଞ୍ଚରିତ ବେଦନା କ୍ରମେ ପଲ୍ଲବିତ ହୋଇଉଠୁଥିଲା ମୁଁ କହିଲି ତମେ ଯେ ଦିନେ ମୋର ହେବ ତମେ ଯେ ନିଶ୍ଚୟ ଦିନେ ମୋ କତିକୁ ଫେରିଆସିବ ଏକଥା ମୁଁ ଅନେକ ଆଗରୁ ଜାଣେ ତମେ ଯେଦିନେ ମୋ ଭିତରେ ତୁମର ନିଜର ରହସ୍ୟର ସନ୍ଧାନ ପାଇବ ଆଉ ମୋ ଭିତରେ ତୁମେ ନିଜକୁ ଆବିଷ୍କାର କରିପାରିବ ଏକଥା ତୁମେ ନ କହିଲେ ମଧ୍ୟ ମୁଁ ଆଗରୁ ଜାଣିପାରିଥିଲି ସେଥିପାଇଁ ଏତେ ଗୁଡ଼ାଏ କଥାର ଆଜି ଏହାର ସରକାରୀ ଘୋଷଣା କରିବା ମୋ ପାଖରେ ଆଦୌ ହୁଏତ ପ୍ରୟୋଜନୀୟ ନୁହେଁ ମୋ ଆଖିରେ କ୍ରମେ ଆଶଙ୍କା ମରିଯାଇ ଅଶ୍ରୁ ଘନେଇ ଆସୁଥିଲା ସେ ଅଶ୍ରୁ ଅନାଗତ ଟ୍ରାଜେଡ଼ିର ଅଶ୍ରୁ ସେ ଅଶ୍ରୁ ପାଇବାର ସମସ୍ତ ହଟ୍ଟଗୋଳ ମଧ୍ୟରେ ହରାଇବାର ସନ୍ତ୍ରସ୍ତ ସମ୍ଭାବନାର ଅଶ୍ରୁ ମିନାକ୍ଷୀ କହିଲା ମୁଁ ତୁମକୁ ପାଇଛି ପୁଣି ହରାଇଛି ଆଉ ହରାଇଛି ବୋଲି ହିଁ ଆଜି ଫେରି ପାଇବାରେ ତୃପ୍ତି ଆଉ ବିଚକ୍ଷଣ ଆନନ୍ଦ ଅନୁଭବ କରୁଛି ତୁମକୁ ହରାଇବା ଦ୍ଵାରା ହିଁ ମୋର ପାଇବାର ଜୟ ହୋଇଛି ତୁମକୁ ବିଦାୟ ଦେବା ଦିନ ମୁଁ କିନ୍ତୁ ସତରେ ଏହା ଆଶା କରିପାରିନଥିଲି ଗତବର୍ଷ ମୁଁ ସ୍କୁଲ ଛାଡ଼ି ଆସିଲା ବେଳେ ମୋର ଜଣେ ସହପାଠିନୀ ବନ୍ଧୁ ଆଉ ରୁମ୍ମେଟ ସୂର୍ଯ୍ୟମଣି ମୋର ନୋଟବୁକ୍ରେ ଚମତ୍କାର ଗୋଟିଏ ଲାଇନ୍ ଲେଖି ଦେଇଥିଲା ତାହା ହେଉଛି ବିଦାୟ ହିଁ ମିଳନର ଶେଷ ପ୍ରଣତି ତମକୁ ବିଦାୟ ଦେବା ଦିନ ମୋ ମନରେ କିନ୍ତୁ ଠିକ୍ ଏହି ଲାଇନ୍ଟି ଉଦୟ ହୋଇଥିଲା ସେଦିନ ମୋର ଅକସ୍ମାତ୍ ହଠାତ୍ ଏମିତି ମନେ ପୁଥିଲା ଯେ ମୁଁ ତୁମକୁ ଛାଡ଼ି ଚାଲିଯାଉଛି ଫେର୍ ଥରେ ଯେମିତି ଫେରି ପାଇବା ପାଇଁ ରାତ୍ରିର ଘନୀଭୂତ ଉର୍ବରତା ଫାଙ୍କରେ ନକ୍ଷତ୍ରର ଉଦାସୀନ ଦୃଷ୍ଟି ଆଡ଼କୁ ଚାହିଁ ଟିକେ ଥମଥ ଖାଇକି ମୀନାକ୍ଷୀ ପୁଣି କହିଲା ତମକୁ ମୁଁ ପ୍ରଥମେ ଦେଖିବା ଆଗରୁ କିନ୍ତୁ ଆହୁରି ଗଭୀର ଭାବରେ ତୁମକୁ ନିଜ ଭିତରେ ପାଇପାରିଥିଲି ସେତେବେଳେ ଆମେ ଦୁହେଁ ପରସ୍ପର ନିକଟରେ ସମ୍ପୂର୍ଣ୍ଣ ଅପରିଚିତ ଥିଲେ କେହି କାହାରିକି ଜାଣିନଥିଲେ ଫୁଲ ସଞ୍ଜର ଅଧେ ଦେଖା ଅଧେ ନ ଦେଖା ଚେହେରା ପରି ମୁଁ ତୁମର କେତେକାଂଶ ତୁମ କବିତାରୁ ପାଇପ ଥିଲି ବାକି ତୁମ ମୁଁ ମୋର କଳ୍ପନାରେ ତିଆରି କରି ନେଇଥିଲି ସେତେବେଳେ ତୁମେ ମୋ ନିକଟରେ ଥିଲା ଅଜ୍ଞାତ କୁଳଶୀଳ ବ୍ୟକ୍ତି ଏକ ରକମର ଆବଷ୍ଟ୍ରାକ୍ଟ ଆଇଡ଼ିଆ ଆଉ ମୁଁ ଥିଲି ଟେନ୍ଥ କ୍ଲାସ୍ର ଜଣେ ଛାତ୍ରୀ ଅସମ୍ଭବ ଭିଡ଼ ଆଉ ଠେଲା ଠେଲି ଭିତରେ କେହି ଜଣେ ଲୋକ ଛାଡ଼ ସେସବୁ ଆଜି ସ୍ୱପ୍ନ ପରି ଲାଗେ ତାପରେ ତମ ସାଙ୍ଗରେ ମୋର ଦେଖା ହେଲା ଶତାବ୍ଦୀର ସେହି ଦୁର୍ଲଭ ତାରିଖଟି ଆଜି ସୁଦ୍ଧା ମୁଁ ମନେ ରଖିଛି କିନ୍ତୁ ସେ ଦେଖା ନ ପାଇ ମୋ ପକ୍ଷରେ ଭଲ ଥିଲା କାରଣ ତମଠୁ କିଛି ପାଇବା ପାଇଁ ତମଠୁ ନିଜର ଭାବି କିଛି ଦାବି କରିବା ଲାଗି ମୁଁ ଜନ୍ମ ହୋଇନଥିଲି ଆଜି ବୁଝିପାରୁଛି ସେ ଅଧିକାର ନେଇ ମୁଁ ସଂସାରକୁ ଆସିନଥିଲି କାହା ଉପରେ ବୃଥା ଅଭିମାନ କରିବା କ'ଣ ହେବ ହଠାତ୍ ମୋତେ ଡାକ ଦେଲା ମୋର ସଂସାର ମୋର ସମାଜ ମୋର ପରିବାର ମୋର କୁଳୀନତା ଆଉ ମୋର ବାହାରର ସାମାଜିକ ମନ ମୋତେ ଅନ୍ୟ ପଥରରେ ଅନେକ ଦୂର ଟାଣି ନେଇଗଲା ମୁଁ ହେଲି ପତ୍ନୀ ତାପରେ ହେଲି ମାଆ ଗୃହିଣୀ ଅନେକ କିଛି କିନ୍ତୁ ଆହୁରି ଅନେକ କିଛି ମୁଁ ହୋଇପାରିଥାନ୍ତି ହୋଇପାରିନାହିଁ ସେଇ ଦୁଃଖ ବେଳେବେଳେ ପାହାଡ଼ ପରି ମୋ ମୁଣ୍ଡ ଉପରେ ଚାପି ବସେ ତମେ ମୋର ସେଇ ନ ହୋଇପାରିବାର ପ୍ରେମିକ ତା'ର ସାଥୀ ଯାହା ମୁଁ ହୋଇପାରିଛି ତାହା ତୁମର ନୁହେଁ ତାହା ଆଉ ଜଣଙ୍କର ହାତ କଢ଼ା ଜିନିଷ ତାହାର ଉଚ୍ଚେଷ୍ଟ ତୁମର ସ୍ୱପ୍ନ ଦେଇ ତାହା ତିଆରି ନୁହେଁ କିନ୍ତୁ ମୁଁ ଯାହା ହୋଇପାରିଲି ନାହିଁ ଅଥଚ ହୋଇପାରିଥାନ୍ତି ତାହା ତୁମର ଏକାନ୍ତ ଭାବରେ ତୁମର ସେଇ ନ ହୋଇପାରିବାର ଅର୍ଘ୍ୟ ସେଇ ଅସମାପିକାର ନିବେଦନ ନେଇ ମୁଁ ତୁମର ମନ୍ଦିର ତଳେ ଠିଆ ହୋଇଛି ତମେ ତାକୁ ନିଜର ମନମତ କରି ଗଢ଼ିନିଅ ତା'ପରେ ଆକାଶର ଖଣ୍ଡ ଜନର ବିଭକ୍ତ ଆଲୁଆ ଆଡ଼କୁ ଚାହିଁ ସେ ବିମର୍ଶ ବେଦନାରେ କହିଲା ମୁଁ ତୁମକୁ ପାଇପାରିବି ନାହିଁ ଏକଥା ମୁଁ ଜାଣେ କିନ୍ତୁ ମୁଁ ତୁମ ଭିତରର ଯାହାକୁ ପାଇବାର କଥା ତାକୁ ଅନେକ ଦିନରୁ ପାଇସାରିଛି ସେହି କବି ପାଇଁ ମୋର ସମସ୍ତ କିଛି ଉତ୍ସର୍ଗ କରିଦେଇଛି ସେ ମୋର ଏକାନ୍ତ ଭାବରେ ହିଁ ମୋର କ୍ଳାନ୍ତ ଭାବରେ ହାଇମାରି ଅଳସ ଭାଙ୍ଗି ମିନାକି ପୁଣି ଆରମ୍ଭ କଲା ଚାଲ ଆମେ ସେଇ ଦୂର ଅପରିଚୟ ମେଘକୁ ଫେରିଯିବା ତାହେଲେ ପୁଣି ଆମେ ନିଜ ନିଜକୁ ନୂଆ କରି ଆବିଷ୍କାର କରିପାରିବା ଆଉ ଉପଭୋଗ କରିପାରିବା ଏହା ଭିତରେ ଯାହାକିଛି ହୋଇସାରିଛି ସେସବୁ ସନ୍ତରଣ କରି ଚାଲ ଆମେ ଫେରିଯିବା ଅତୀତର ସେହି ଦୂର ତୀରକୁ ଯେଉଁଠି ଆମେ ପୁଣି ଥରେ ରଚନା କରିପାରିବା ଆମର ମଧୁଶଯାର ସ୍ୱପ୍ନ ନୀଳ ମୁଁ କହିଲି ପଛକୁ ଫେରିଯିବାରେ ଗୌରବ ନାହିଁ ମିନା କି ଆଗକୁ ଚାଲିବାରେ ହିଁ ସାର୍ଥକତା ଅଛି ତା ଛଡ଼ା ବାସ୍ତବତାକୁ ଫାଙ୍କି ଦେବାକୁ ଚେଷ୍ଟା କରିବା ଦୁରାଶା ମୁଁ ପ୍ରଗତିପନ୍ଥୀ ଆଗକୁ ଚାଲିବାର ଅହରହ ତପସ୍ୟା ଭିତରେ ହିଁ ଜୀବନର ପୂର୍ଣ୍ଣତା ଆସିବ ବୋଲି ମୁଁ ବିଶ୍ୱାସ କରେ ପଛକୁ ଫେରିଯିବା ଭିତରେ କିମ୍ବା ନିଶ୍ଚଳ ହୋଇ ସ୍ଥାଣୁ ହୋଇ କୌଣସି ଗୋଟିଏ ଜାଗାରେ ପଡ଼ିରହିବା ଭିତରେ ତା'ର ଏମିତି ବଡ଼ ହେବାର ଯୋଗ୍ୟତା ଶକ୍ତି ସଞ୍ଚୟ କରିବା ପାଇଁ ଆଦୌ ସୁଯୋଗ ନାହିଁ ମୀନାକୀ ତାହା କେବଳ ପ୍ରତିକ୍ରିୟା ତାହା ମଣିଷକୁ ଅଭିଭୂତ କରିବ ଅବଣ କରି ପକାଇବ କିନ୍ତୁ ପୂର୍ଣ୍ଣତର ପରିଣତି ଆଡ଼କୁ ଆଗେଇ ନେଇପାରିବ ନାହିଁ ପଛକୁ ଫେରିଲେ ତୁମେ କ'ଣ ପାଇବ କିଛି ନୁହେଁ ବରଂ ଯାହା ସାମାନ୍ୟ କିଛି ପାଇଛ ସେହି ଅଭିଜ୍ଞତାର ପଥେୟ ଯେଡ଼େ ସ୍ଥଳ ଆଉ ମୂଲ୍ୟହୀନ ହେଉନା କାହିଁକି ସେତିକି ମଧ୍ୟ ହରାଇବ ତାହା ତମର ବ୍ୟକ୍ତିତ୍ୱକୁ କେଡ଼େ ଦରିଦ୍ର ଆଉ ଦୁର୍ବଳ କରି ପକାଇବ ତମେ ଯଦି ସେତିକି ପାଇନଥାନ୍ତ ତେବେ ତୁମେ ଆଉ କିଛି ପାଇବା ପାଇଁ ଜମା ଇଚ୍ଛା ବି କରିନଥାନ୍ତ ତମ ଭିତରର ସାଧାରଣ ନାରୀ ଚାହିଁଥିଲା ଗୋଟିଏ ଛୋଟିଆ ସୁନ୍ଦର ସଂସାର ସେ ଚାହିଁଥିଲା ଘରକରଣା ସ୍ୱାମୀ ପୁତ୍ର ଧନ ଦୌଲତ ଗହଣା ପରିବାର ସବୁ ସେ ପାଇଛି କିନ୍ତୁ ତା ସାଙ୍ଗେ ସାଙ୍ଗେ ତୁମ ଭିତରେ ରହିଛି ପୁଣି ଅସାଧାରଣ ସେ ଚାହେଁ ଏସବୁର ଅତିରିକ୍ତ ଏ ସବୁଠୁ ବୃହତ୍ତର କିଛି କାରଣ ତାର ସ୍ୱପ୍ନ ଅଛି ବିପାସା ଅଛି ଆଉ ତା'ର ଦୁର୍ଭାଗ୍ୟକୁ ଅଛି ତା'ର ପ୍ରତିଭା କିନ୍ତୁ ଯେତେଦିନ ଯାଏଁ ସାଧାରଣ ଅତୃପ୍ତ ଥିଲା ତା'ର ସ୍ଥୁଳ ପ୍ରୟୋଜନ ମେଣ୍ଟି ନଥିଲା ସେତେଦିନ ଯାଏଁ ଅସାଧାରଣର କଣ୍ଠରୁଦ୍ଧ କରି ରଖାଯାଇଥିଲା ଆଜି ପାଷାଣ ଫୁଟି ନିର୍ଜରର ସ୍ୱପ୍ନ ଭଙ୍ଗ ହୋଇଛି ଆଜି ତା'ର ସହସା ମୁକ୍ତ ଦୁରନ୍ତ ପ୍ରତିଭା ଦୂର ଦୂରାନ୍ତରର ନୀଳିମ ରହସ୍ୟ ଆଡ଼କୁ ସନ୍ଧାନୀ ଆଖି ପିଟେଇ ଅନେଇଛି ଅଭେଦ୍ୟର ବିହ ଭେଦ କରିବାକୁ ଛଟପଟ କରି ଉଠୁଛି ଜଣେ କବି ସେଥିପାଇଁ କହିଛନ୍ତି ମଣିଷ ତାର ପରିବେଶଟି ନେଇକୁ ତିଆରି କରିନାହିଁ ସେ ତା'ର ଅଯାଚିତ ଭାବରେ ଖସି ପଡ଼ିଥିବା ଧନ କିନ୍ତୁ ସଙ୍ଗରେ ଅଛି ମଣିଷର ମନ ସେ ଚାହେଁ ମନେ ମତକୁ ସେ ତାର ଅକସ୍ମାତ୍ ପାଇଥିବା ସ୍ଥୁଳ ପରିସ୍ଥିତିରେ ସନ୍ତୁଷ୍ଟ ନୁହଁ ସେ ଚାହେଁ ତାକୁ ମନ ମୁତାବକ କରି ଗଢ଼ି ନେବାକୁ ସେହି ମୁହୂର୍ତ୍ତରୁ ଆରମ୍ଭ ହୁଏ ତା'ର ପ୍ରତିଭାର ଦୁଃସାହସୀ ଅଭିଯାନ ନୂଆ ନୂଆ ସୌନ୍ଦର୍ଯ୍ୟ ନୂଆ ନୂଆ ପୂର୍ଣ୍ଣତାର ସନ୍ଧାନରେ ସେ ନିଜର ଆଉ ନିଜ ପରିସ୍ଥିତିର ସମସ୍ତ ଅଭାବକୁ ପରିପୂର୍ଣ୍ଣ କରିବାକୁ ସେ ଧାଇଁ ଚାଲେ ଏଥିରେ ପଛକୁ ଫେରିଯିବାର ପ୍ରଶ୍ନ କାହିଁମି ନା କି ଏଥିରେ ଅଛି ନୂଆ ନୂଆ ପୂର୍ଣ୍ଣତା ଭିତରେ ନିଜକୁ ପୂର୍ଣ୍ଣତର କରି ନେବାର ପ୍ରଶ୍ନ ଯେତିକି ପାଇଛ ବେଶ କରିଛ ସେଥିରୁ ଲଜ୍ଜିତ ହେବାର କ'ଣ ଅଛି ତମକୁ ଯାହା ସେମାନେ ଦେଇପାରିଲେ ନାହିଁ ଅଥଚ ଯାହା ତୁମର ନିତ୍ୟାନ୍ତ ଦରକାର ତମକୁ ସେଇ ବାକି ତକ ନିଜେ ସଂଗ୍ରହ କରିନେବାକୁ ପଡ଼ିବ ବେଶ ତ ନାଲିସ୍ କରି ଲାଭ କ'ଣ ତୁମର ପୂର୍ଣ୍ଣତାର ତପସ୍ୟା ଖାଲି ନାଲିସ୍ କରି ସାର୍ଥକ ହେବା ପାଇଁ ନୁହେଁ ସେଥିପାଇଁ ତୁମକୁ ପୁଣି ସାଧନା କରିବାକୁ ହେବ ପୁଣି ସଂଗ୍ରାମ କରିବାକୁ ପଡ଼ିବ ପୁଣି ପୁଣି ନୂଆ ସୌନ୍ଦର୍ଯ୍ୟର ଅନ୍ୱେଷଣରେ ତୁମକୁ ଯାତ୍ରା ଆରମ୍ଭ କରିବାକୁ ହେବ ସେ ସୌନ୍ଦର୍ଯ୍ୟ ତମେ କାହା ପାଖରୁ ପାଇବ କାହା ପାଖରୁ ବେଶୀ ତ ପୁଣି କାହା ପାଖରୁ କମ୍ কি কাহুত আদৌ পাইব নাই সেইটো অটকি গলে বা সেইটো সেই ফেৰি আছিলে হ'ব নাই তুমি চালি ৰূপ হ'ব অনেক দূৰ অনুকনা কৰি যাব হ'ব তোমাৰ চালিবাৰ শেষ নাই তোমাৰ প্ৰত্যেকটি পদপাত তুমি আগ অপেক্ষা অধিক পূৰ্ণতাৰ পাৰণতি নিকটৰে পহাই দব ଏହି ଆଦର୍ଶକୁ ପାଇବା ପାଇଁ ତୁମେ କେତେ ଲୋକଙ୍କର ଦ୍ୱାରସ୍ଥ ହେବ ମୋରି ଭଳି ସତ ସତ ଲୋକଙ୍କ ଗଳାରେ ତୁମକୁ ନବନବ ସାର୍ଥକତା ପାଇଁ ଭିନ୍ନ ଭିନ୍ନ ସମୟରେ ବା ଏକ ସମୟରେ ବରଣମାଳା ଦେବାକୁ ପଡ଼ିବ ତେବେ ଯାଇ ତୁମର ବହୁମୁଖୀ ପ୍ରତିଭାର କ୍ଷୁଧା ମେଣ୍ଟିବ ନିଜ ପ୍ରତିଭାକୁ ବଡ଼ କରିବା ପାଇଁ ତୁମକୁ ଲକ୍ଷ ଲକ୍ଷ ମହତ୍ଵର ପ୍ରତିଭା ପାଇଁ ଅଭିସାର କରିବାକୁ ପଡ଼ିବ ସମସ୍ତଙ୍କଠୁ ଲୁଣ୍ଠନ କରି ତୁମକୁ ସଞ୍ଚୟ କରିବାକୁ ହେବ ତମେ କେତେ ଲୋକଙ୍କୁ ନିଜର କରିବ ପୁଣି କେତେ ଲୋକଙ୍କର ନିଜର ହେବ ତମେ ହେବ ସ୍ଵୟମ୍ବରା ତମେ ହେବ ସହସ୍ର ଶଯ୍ୟା ନାୟିକା ତମର ସମାଜ ତୁମର ଶୃଙ୍ଖଳା ତୁମର ସତୀତ୍ୱ ସମସ୍ତେ ପଛରେ ପଡ଼ି ରହିବେ ତମେ ହେବ ଚିର କଳଙ୍କବତୀ ତୁମର ଦେହ ମନ ଯୌବନ ସତୀତ୍ୱ ତୁମର ବ୍ୟକ୍ତିତ୍ୱର ପୂର୍ଣ୍ଣ ହେବାର ଯଜ୍ଞ ବନିରେ ଆହୁତି ପଡ଼ିବେ କି ଭୟଙ୍କର ଏ ତପସ୍ୟା କଳ୍ପନା କରିପାରୁଛ ମିନାକ୍ଷୀ ମିନାକ୍ଷୀର ମୁହଁ ଭୟରେ ପାଣ୍ଡୁର ଦେଖାଗଲା ସେ ଭୟ ବିବର୍ଣ୍ଣ ହୋଇ କମ୍ପିତ କଣ୍ଠରେ କହିଲା ମୋର ବଡ଼ ଭୟ ହେଉଛି ମୁଁ ବାସ୍ତବତା ସହିତ ସାଲିସ୍ କରିପାରୁନାହିଁ ମୁଁ ପଛରୁ ଡାକୁଛି ମୋର ସଂସାର ମୋର ସମାଜ ଆଉ ତାର କଠିନ ଇସ୍ପାତରେ ତିଆରି ରୁକ୍ଷ ନିଷ୍ଠୁର ଶୃଙ୍ଖଳା ମୋର ସ୍ୱାମୀଙ୍କୁ ମୁଁ ଭୟ କରେ ମୋ ସନ୍ତାନକୁ ମୁଁ ସ୍ନେହ କରେ ଆଉ ବାସ୍ତବିକତାକୁ ମୁଁ ଶ୍ରଦ୍ଧା କରେ ଏସବୁକୁ ଏକ ଦୁର୍ଜୟ ପରାକ୍ରମରେ ବହୁ ଦିନରୁ ଲଙ୍ଘନ କରି ଆସିଛି ସେ କ୍ଳାନ୍ତ କମ୍ପିତ ଦେହରେ ମୋ ଉପରେ ଢଳି ପଡ଼ିଲା ମୁଁ ତା'ର ଲୁଣ୍ଠିତ ଦେହଲତାକୁ ଜୋରରେ ହଲେଇ ଦେଇ କହିଲି ନା ରକ୍ଷା ନାହିଁ ନିସ୍ତାର ନାହିଁ କବି କ'ଣ କହିଛନ୍ତି ଶୁଣିବ କବି କହିଛନ୍ତି ବିଧାତା ମଣିଷକୁ ଟିକିଏ ସୌନ୍ଦର୍ଯ୍ୟ ଟିକିଏ ଲାବନ୍ୟ ଦେଇ ତିଆରି କଲେ କହିଲେ ଏଇଆ ତ ମୁଁ ଦେଲି ଏଣିକି ଏହାକୁ ପୂର୍ଣ୍ଣ କରିବାର ଭାର ମୋ ଉପରେ ନୁହେଁ ବେଶ ସେହି ମୁହୂର୍ତ୍ତରୁ ଆରମ୍ଭ ହେଲା ମଣିଷର ନିଜକୁ ପୂର୍ଣ୍ଣ କରିବାର ଶୋଭାଯାତ୍ରା କେତେ ଲୋକଙ୍କ ସ୍ପର୍ଶରେ ସେ ଆସିଲା କେତେ ଲୋକଙ୍କ ଭିତରେ ସେ ନିଜକୁ ମିଶାଇ ଦେଇ ତା'ର ନ ପାଇଥିବା ସତ୍ୟର ଅନ୍ୱେଷଣ କଲା କାହାରି ପାଖରୁ ସେ କିଛି ପାଇଲା କାହାରି ପାଖରୁ ବା ପାଇଲା ନାହିଁ କିନ୍ତୁ କାହାରି ପାଖରେ ସେ ଅଟକିଗଲା ନାହିଁ ଯଦି କେଉଁଠି ପାଇବାର ଶସ୍ତା ତୃପ୍ତିରେ ସେ ଲାଖିଯିବ ଯଦି ତାକୁ ଅତିକ୍ରମ କରି ଆଗକୁ ଗୋଡ଼ ବଢ଼ାଇ ପାରିବ ନାହିଁ ତେବେ ସେଇଠି ହେବ ତା'ର ପ୍ରତିଭାର ମୃତ୍ୟୁ ରାସ୍ତାର ସେଇ ମାଇଲ ଖୁମ୍ବ ପାଖରେ ତାର ପୂର୍ଣ୍ଣତାର ତପସ୍ୟା ଭଙ୍ଗ ହେବ ସେଇଠି ଯବନିକା ପଡ଼ିବ ଆଉ ଉଠିବ ନାହିଁ ଏଥିରେ ପଛକୁ ଫେରିଯିବାର କଥା କେଉଁଠି ରହିଲା ତମେ ନିଜେ କୁହନା ମୀନାକ୍ଷୀ ମୀନାକ୍ଷୀ କହିଲା ମୁଁ ଏତେ କିଛି ବୁଝେନା ମୁଁ କେବଳ ଏତିକି ଜାଣି ଯେ ମୁଁ ତୁମକୁ ଭଲ ପାଏ ତୁମକୁ ଫେରି ପାଇ ମୁଁ ଖୁସି ମୁଁ ତୁମକୁ ପାଇଲେ ହିଁ ହେଲା ବାଧା ଦେଇ କହିଲି ଭୁଲ୍ କହୁଛ ମିନାଖୀ ନିଜକୁ ପରୀକ୍ଷା କର ତମେ ମୋତେ ଭଲ ପାଅ ନାହିଁ ଭଲ ପାଅ କବିକୁ ଭଲ ପାଅ ମୋର ବେଦନାବୋଧ ଶକ୍ତିକୁ ଏହି କବି ଯଦି ଆଜି ମୋ ଭିତରେ ନଥାଏ ଏ ବିଶାଳ ଜନତାରେ ଅନ୍ୟ କାହାରି ଭିତରେ ଥାନ୍ତା ତେବେ ତୁମର ବରଣମାଳା ଆଜି ମୋର ପ୍ରାପ୍ୟ ନହୋଇ ହୋଇଥାନ୍ତା ସେଇ ଭାଗ୍ୟବାନ ପୁରୁଷଟିର ହଁ ମୁଁ ସେଥିରେ ଇର୍ଷା କରନ୍ତି ସତ କିନ୍ତୁ ଆଶ୍ଚର୍ଯ୍ୟ ହୁଅନ୍ତି ନାହିଁ ଦୁଃଖ ମଣିଷକୁ ବଡ଼ କରେ ମୀନାକ୍ଷୀ କିନ୍ତୁ ବେଦନା କରେ କବି ତମ ଭିତରେ ଏଇ ନିବିଡ଼ ବେଦନା ବୋଧ ଅଛି ମୀନାକ୍ଷୀ ତମେ ତାର ସନ୍ଧାନ ପାଇ ନାହଁ ସେଥିପାଇଁ ଚାରିଆଡ଼େ ତାର ପରିଚୟ ଖୋଜି ବୁଲୁଛ ଖୋଜୁ ଖୋଜୁ ତୁମ ଭିତରର କବିଟି ସହିତ ମୋ ଭିତରେ ଥିବା କବିର ତୁମେ ହୁଏତ ହଠାତ୍ ଆବିଷ୍କାର କରିଛ ଗୋଟେ ଗଭୀର ସାମଞ୍ଜସ୍ୟ ସେଥିପାଇଁ ଗଳାରେ ଦେଇଛ ମୋର ଝରା ଫୁଲର ବରଣମାଳା କାହିଁ ମୁଁ ତ ଜଣେ ଫୁଟବଲ୍ ଖେଳାଳି ସେଥିପାଇଁ ତ ତୁମେ ଦିନେ ହେଲେ କାହିଁ ମୁଁ ତମ ମୁହଁରୁ ପଦେ ହେଲେ ପ୍ରଶଂସା ଶୁଣି ନାହିଁ କିନ୍ତୁ କବି ବୋଲି ଏ ବିପୁଳ ସମ୍ମାନରେ ଗୌରବାନ୍ୱିତ କଲ କାହିଁକି କାହିଁକି ଏ ମାନପତ୍ର ତା'ର କାରଣ ତମେ ମୋ ଭିତରେ ତୁମର ନିଭୃତ୍ତ ନିଜସ୍ୱର ସତ୍ୟର ପରିଚୟ ପାଇପାରିଛ ନିଜର ପରିଚୟକୁ ଗଭୀର ଭାବରେ ଜାଣିବା ପରେ ତମେ ମୋତେ ଭଲ ପାଇଛ ଆପଣାର କରି ନେଇଛ ମଣିଷ ବେଳେବେଳେ ଏମିତି କସ୍ତୁରୀ ମୃଗ ପରି ନିଜର ଅପ୍ରକାଶିତ ସୌନ୍ଦର୍ଯ୍ୟର ପାଣ୍ଡୁଲିପିରେ ନିଜେ ମୁଗ୍ଧ ହୋଇ ଅନ୍ଧପରି ବାହାରେ ଜଗତରେ ତା'ର ଅନ୍ବେଷଣ କରି ବୁଲେ କିନ୍ତୁ ଶେଷରେ फेरी भूल तार को भूल भांगे, सेत से तांगे हर भाषा भे कस्तुरी मृग सम पागल होई बने बने बुले आंधे मम तार तगरु भांगे नाई ए भूल भांगे तार ठीक सेळे जे सेजे पूर्ण अनुभव करे ए भूल आगर पूर्ण मूर्ण होईपर नाही ବଡ଼ ହୋଇପାରନ୍ତା ନାହିଁ ତା'ର ସମସ୍ତ ସମ୍ଭାବନାରେ ପଡ଼ିଥାନ୍ତା ପୂର୍ଣ୍ଣଛେଦ ଆଉ ଭଲ ପାଇବା ଭଲ ପାଇବାର ଧର୍ମ କ'ଣ ଜାଣମି ନା କି ଭଲ ପାଇବାର ଧର୍ମ ମହୁମାଛିର ଧର୍ମ ଭଲ ପାଇବାର ଧର୍ମ ଅନ୍ୟଠୁ ସଞ୍ଚୟ କରି ନିଜେ ବଡ଼ ହେବାର ଧର୍ମ ପୂର୍ଣ୍ଣ ହେବାର ସାଧନା ମଣିଷର ଯେମିତି କେତେବେଳେ ଶେଷ ହେବାର ନୁହେଁ ଭଲ ପାଇବାର ଜୟଯାତ୍ରା ମଣିଷର ସେମିତି କେତେବେଳେ ସମ୍ପୂର୍ଣ୍ଣ ହେବାର ନୁହେଁ ମଣିଷ ଚିର ଦରିଦ୍ର ଚିର ଅପୂର୍ଣ୍ଣ ଯାହାର ପ୍ରତିଭା ଯେତେ ବହୁମୁଖୀ ତା'ର ଭଲ ପାଇବାର ପାତ୍ରପାତ୍ରୀ ସେତେ ସଂଖ୍ୟାରେ ଅଧିକ କୌଣସି ବିଶେଷ କାରଣ ହେତୁ ଜଣକୁ ଭଲ ପାଇବା ମଣିଷ ପକ୍ଷରେ ଯେଉଁପରି ସତ୍ୟ ଅନ୍ୟ କେତେକ ଭିନ୍ନ କାରଣ ହେତୁ ତା'ର ଅନ୍ୟ ଜଣେ ଲୋକକୁ ଭଲ ପାଇବା ଠିକ୍ ସେହି ପରିମାଣରେ ସତ୍ୟ ଏଥି ଭିତରୁ କୌଣସିଟା ମିଥ୍ୟା ନୁହେଁ ମଣିଷର ପୂର୍ଣ୍ଣ ହେବାର ତପସ୍ୟା ଯେଉଁଦିନ ସିଦ୍ଧ ହେବ ସେହିଦିନ ହେବ ତା'ର ଭଲ ପାଇବାର ଶେଷ ପୂର୍ଣ୍ଣ ହେବାର ପ୍ରୟୋଜନ ବୋଧେ କରେ ନାହିଁ କେବଳ ଜାନୱାର ନହେଲେ ଭଗବାନ କିନ୍ତୁ ମଣିଷ ଏହି ଦୁଇଟି ଭିତରୁ କୌଣସିଟି ନୁହେଁ ସେ ଏକ ସ୍ୱତନ୍ତ୍ର ଜୀବ ମଣିଷ ଯେଉଁଦିନ ଭଲ ପାଇବ ନାହିଁ ସେହିଦିନ ତାର ପ୍ରତିଭାର ହେବ ଅକାଳ ମୃତ୍ୟୁ ସେଇଦିନ ଆସିବ ତା'ର ବ୍ୟକ୍ତିତ୍ୱର ବାର୍ଦ୍ଧକ୍ୟ ଆଉ ଭଲ ପାଇବାର ପାତ୍ରପାତ୍ରୀ ସଂଖ୍ୟା ସେମାନଙ୍କର ଅଗଣିତ କାରଣ ଜଣେ ଲୋକ କଦାପି ମଣିଷର ସମସ୍ତ ଶୂନ୍ୟତା ପୂର୍ଣ୍ଣ କରିବାର କ୍ଷମତାର ଅଧିକାରୀ ହୋଇନପାରେ ଏଇଥର କବି ବୋଲି ତମେ ମୋତେ ଏତେ ଭଲ ପାଉଛ କିନ୍ତୁ ସଙ୍ଗୀତଜ୍ଞ ବା ଅଭିନେତା ବୋଲି ତ ନୁହେଁ जदि संगीतप तुम मनरे दुर्बार प्रतिभा थाए ते तुम्हें निश्चय भल पाइब बा, बा पंकज मल्लिक भोकू आदि छवि आंकड़ापमर पिपासा थी तेज तुम्हें निश्चय भल पाइब जड़े शिल्पी को सही हूँ ना काईक केवल मत भलप आवल मोरी पाखे जब तुम जीवनव्यापी पड़ी र ତେବେ ତୁମ ପ୍ରତିଭାର ଏହି ଦିଗ ଗୁଡ଼ିକ କେମିତି ଛାଉଳି ପଡ଼ିବ କଳ୍ପନା କରିପାରୁଛ ତୁମେ ମୀନାକ୍ଷୀ ସେଥିପାଇଁ ତମେ ତୁମର ପ୍ରତିଭାର ବିକାଶ ପାଇଁ ଏକକାଳୀନ ଯଦି ଏତେ ଗୁଡ଼ିଏ ଭଦ୍ରଲୋକଙ୍କ ପ୍ରେମରେ ପଡ଼ ତେବେ ମୁଁ ହିଁ ପ୍ରଥମେ ତୁମକୁ ଅଭିନନ୍ଦନ କରିବି ମୁଁ ତୁମର ଏକକାଳୀନ ଏତେ ଗୁଡ଼ିଏ ପ୍ରେମିକଙ୍କ ସାଙ୍ଗରେ ଦୋସ୍ତ ଭାବରେ ହାତ ମିଳାଇବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି ମୀନାକ୍ଷୀ କାରଣ ମୁଁ ତୁମର ପ୍ରତିଭାର ପୂର୍ଣ୍ଣତା ଚାହେଁ ମୃତ୍ୟୁ ଚାହେଁ ନାହିଁ ତମ ପ୍ରତିଭାର ଜୟଯାତ୍ରା ଏଇମାତ୍ର ଆରମ୍ଭ ହୋଇଛି ଯାହା ଏପର୍ଯ୍ୟନ୍ତ କିଛି ଆଗେଇ ପାରିନାହିଁ ତାହା ଯେତିକି ଆଗେଇବ ତମେ ସେତିକି ମୋତେ ଛାଡ଼ି ଚାଲିଯିବ ହଠାତ୍ ହୁଏତ ଦିନେ ତମର ପ୍ରତିଭା ଆବିଷ୍କାର କରିବ ଯେ ମୋଠୁ ତା'ର ଯେତିକି ପାଇବାର କଥା ସେ ତାହା ପାଇସାରିଛି ଆଉ କିଛି ପାଇବାର ନାହିଁ ସେଦିନ ମୋ ପକ୍ଷରେ ଯେ କି ଦୁର୍ଦିନ ମୁଁ ଆଗରୁ ତାହା ବେଶ୍ କଳ୍ପନା କରିପାରୁଛି ମିନାକ୍ଷୀ କିନ୍ତୁ ତମେ ଯଦି ମୋ ପାଖରେ ଅଟକି ଯାଅ ମୋ ଠୁ ସମସ୍ତ କିଛି ସଂଗ୍ରହ କରିବାକୁ ଯାଇ ତମେ ଯଦି କ୍ଳାନ୍ତ ହୋଇପଡ଼ ଯଦି ଆଗକୁ ଯାଇ ନପାର କିମ୍ବା ତୁମର ଭୋକିଲା ପ୍ରତିଭାର କ୍ଷୁଦା ଯଦି ମୋ ଭଣ୍ଡାରରୁ ସାମାନ୍ୟ କିଛି ଭୋଜ୍ୟ ଗ୍ରହଣ କଲା ପରେ ଛାଇଁ ଛାଇଁ ମଉଳିଯାଏ ତେବେ ତୁମର ସେ ଅପକ୍ୱତାକୁ ମୋ ପକ୍ଷରେ ଯେଡ଼େ ସୁଖଦାୟକ ଆଉ ସୁବିଧାଜନକ ହେଉନା କାହିଁକି ତମ ପକ୍ଷରେ ଘୋର ପରାଜୟ ଓ ଦୁର୍ଭାଗ୍ୟର ବିଷୟ ହେବ ବିନା କି ତମ ପୂର୍ଣ୍ଣତାର ମାନଚିତ୍ର ରହିଯିବ ଚିରଦିନ ଅସମାପ୍ତ ତାହା ଭିତରେ ଗୁମୁରି ଗୁମୁରି ଉଠିବ ଖାଲି ଅସମାପିକାର କରୁଣ କ୍ରନ୍ଦନ ମଧ୍ୟରାତ୍ରିର ପଞ୍ଜର ତଳେ ନିଶାଚର ପକ୍ଷୀର ବିରାମ ବିହୀନ ଆର୍ତ୍ତନାଦ ପରି ମଣିଷ ପରସ୍ପରକୁ ପାଇବ ପୁଣି ଛାଡ଼ି ଚାଲିଯିବ ଏଇ ଛାଡ଼ି ଚାଲିଯିବାଟା ହିଁ ଜୀବନର ଏକମାତ୍ର ସତ୍ୟ ସେଥିରେ ଦୁଃଖ କରିବ ନାହିଁ ମିନା କି ମଣିଷ କେବଳ କାନପାତି ଶୁଣିବ ବହୁ ପଳାତକ ଚରଣର ଧ୍ୱନି ଆବିର୍ଭାବ ଆଉ ପ୍ରସ୍ଥାନର ତୁମ ସ୍କୁଲର ତୁମର ସେହି ସହପାଠିନୀ କବିଟି ନାଁଟି କ'ଣ ତାର କହିଥିଲ ଭୁଲି ଯାଉଛି ସୂର୍ଯ୍ୟମଣି ନା କ'ଣ ତା'ର ବନ୍ଧୁକୁ ବିଦାୟ ଦେବାକୁ ଯାଇ ସେଦିନ ପରା ତା କାନରେ ଛଳଛଳ ଆଖିରେ କହିଥିଲା ବିଦାୟ ହିଁ ମିଳନର ଶେଷ ପ୍ରଣତି ତମର ସେଇ ନମ୍ର ଲାଜଗୋଳି କବିଟିର ଏଇ ଛୋଟ ସୁନ୍ଦର ଲାଇନ୍ଟିକୁ ମୁଁ ମନେ ରଖିଛି ବିନା ଛାଡ଼ି ଚାଲିଯିବା ଭିତରେ ଯେ ପାଇବାର ସମସ୍ତ କବିତା ଭରି ରହିଛି ଏ କରୁଣ ସତ୍ୟ ତୁମର ସେଇ ଛୋଟ କବିଟି ନିଶ୍ଚୟ ହୁଏତ ଦିନେ ଅଶ୍ରୁ ନଦୀର ବେନିକୂଳରେ ଛିଡ଼ା ହୋଇ ଉପଲବ୍ଧି କରିଥିବ ସେଥିପାଇଁ ଜୀବନରେ ଯେଉଁମାନଙ୍କୁ ତୁମେ ହରାଇଲ ସେମାନଙ୍କୁ ନେଇ ଅଶ୍ରୁ ଢାଳ ନାହିଁ ବରଂ ଯେଉଁମାନଙ୍କୁ ଦିନେ ପାଇଥିଲ ଆଉ ପାଇପାରିଛ ସେଇମାନଙ୍କର ଉଜ୍ଜଳ ସ୍ମୃତିକୁ ବିସ୍ମରଣୀର ଅମୁହାଁ ଦେଉଳରେ ସୁନାର ସିଂହାସନ ଉପରେ ପ୍ରଦୀପ କରି ଜାଳି ରଖ ସେଥିରେ ବରଂ ଗୌରବ ଅଛି ଦୂରରେ ଆକାଶର ବିବର୍ଣ୍ଣ ଫିକା କ୍ଷତ ଦେହରେ ବର୍ଷାର ଶ୍ୟାମଳ ଆଭିଜାତ୍ୟ ବିଛେଇ ହୋଇଯାଉଥିଲା ସେଇ ଆକାଶ ଆଡ଼କୁ ଅନେଇ ମୀନାକ୍ଷୀ ଦୀର୍ଘ ଶ୍ୱାସ ଛାଡ଼ିଲା ମୁଁ ତାର ଶ୍ରାନ୍ତ କପୋଳରେ ରଖିଦେଲି ଗୋଟିଏ କରୁଣ କବିତାଭରା ଚୁମ୍ବନ ଯାହାର ପରମାୟୁ ହୁଏତ ନିଶାନ୍ତର କ୍ଷୟମାନ ଭିରୁ ଦୀପ ଶିଖା ପରି ହଳିକ ଅସ୍ଥାୟୀ ପୁଣି ଅଚିର ଚାରିଆଡ଼େ ଅନ୍ଧକାରର ଅଖଣ୍ଡ ଉର୍ବରତା ଭିତରେ ସରି ଆସୁଥିବା ରାତ୍ରିର ବ୍ୟଧିକ ଅସ୍ତରାଗ ପୂର୍ବ ଦିଗର ଉଦୟାଚଳ ଉପରେ ରଚନା କରୁଥିଲା ଆଗାମୀ ପ୍ରଭାତର ଭୂମିକା ମିନାକ୍ଷୀ ଓ ମୁଁ ସେଇ ଆଡ଼କୁ ଚାହିଁ ଦୁଇ ହାତ ଟିକିଏ ନମସ୍କାର କଲୁ